ଦଶମୀକୁ ପୁଣି ମାସନ୍ତ ଆମ ଘରେ କ'ଣ ଘଟିଲା କହୁଛି ଶୁଣ। ସକାଳେ ଏ କାମକୁ ଯିବା ପାଇଁ ଏତେ ତରତର ହେଇ ଖାଉଥିଲେ, ମୁଁ ଇଆଡ଼େ ପାଣି ବୋଟଲ ଧରିକି ଛିଡ଼ା ହେଇ ଖାଇସାରି ତାଙ୍କ କାମ ଯନ୍ତ୍ରପାତି ଗାଡ଼ିରେ ବାନ୍ଧିକି ସେ ତାଙ୍କର କାମକୁ ବାହାରିଗଲେ। ସିଏ ଯେମିତି କାମକୁ ବାହାରିଗଲେ, ମୁଁ ବି ସେମିତି ମୋ କାମରେ ବାହାରିଗଲି। ଯେହେତୁ କାଲି ହଉଛି ମକର ସଂକ୍ରାନ୍ତି, ଘର ଲିପା ପୋଛା କରିବାରେ ଲାଗି ପଡିଲି। ମୁଁ ଇଆଡ଼େ ଘର ଲିପା ପୋଛା କରୁ କରୁ ମୋ ମାମା ସେପଟେ ଠାକୁରଙ୍କ ପୂଜା କରିବାରେ ଲାଗି ପଡିଲେ। ଲିପା ପୋଛା ସାରୁ ସାରୁ ମୋ ଟିକେ ଡେରି ହେଇଯିବ ବୋଲି ମାମା କହିଥିଲି ପୂଜା କରିଦେବା। ଇଆଡ଼େ ବୋଉ ତାଙ୍କର ଅରୁଆ ଚାଉଳ ସଜାଡ଼ିବାରେ ଲାଗି ପଡିଲେ, କାହିଁକି ନା ଦଶମୀ ଆଉ ମଙ୍ଗଳବାରରେ ଆମେ ଶାଶୁ ବୋଉ ଅରୁଆ ଖାଉ। ଲିପା ପୋଛା କାମ ସାରିକି ଅଧୁଆ ପାଧୁଆ ସାରି ସଜମଜ ହବାରେ ଲାଗି ପଡିଥିଲି, କାହିଁକି ନା ସଜମଜ ହବାକୁ ମତେ ଟିକେ ଭାରି ଭଲ ଲାଗେ। ମୋ ସଜମଜ ସରୁ ସରୁ ଆପଣ ମାନେ ଟିକେ ସବସ୍କ୍ରାଇବ କରିଦେବେ। ତାପରେ ବାହାରକୁ ଆସି ଦେଖେ ତ ଆମ ଘରକୁ ଜଣେ ସାଧୁ ବାବା ଆସିଛନ୍ତି। ସେ ସାଧୁ ବାବା ଜଣକ ଏତେ ସୁନ୍ଦର ସୁନ୍ଦର କଥା କହୁଥିଲେ ଯେ ଖିଆ ପିଆ ଭୁଲିକି ତାଙ୍କ କଥା ସବୁ ଶୁଣୁଥିଲି। ସେ ସାଧୁ ବାବାଙ୍କୁ ବିଦାୟ ଦେଇକି ଆମେ ସମସ୍ତେ ଖାଇବାରେ ବସି ପଡିଥିଲୁ। ଖାଇବାରେ ଆମର ଅରୁଆ ଭାତକୁ ଡାଲମା ହେଇଥିଲା। ଅରୁଆ ଭାତ ମିଠାକୁ ଡାଲମା ବି ମିଠା ହେଇଥିଲା। ମିଠା ପିଠା ତ ଆମ ବୋଉଙ୍କୁ ରୁଚେ, ସେ କହିଲେ ଟିକେ ଖଟା ଦଳନି ଖାଇବ। ମୋ ମାମା ଇଏ ଖଟା ମଟା ଦଳା ଚକଟା କରିବାରେ ପୁରା ଧୁର। ତାର ବିଲାତି ଆଉ ବଡିକୁ ଟିକେ ଖଟା ପକେଇକି ଦଳିବାରେ ଲାଗି ପଡିଲା। ବୋଉ ମାନେ ଆଜି ଅରୁଆ ଭାତ ଖାଇଛନ୍ତି, ମତେ ଟିକେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜୟ।